हेलो फ्रेंड जुहार जय मा समली आपण माने सब केनथा छन भल थिबे मुई भी ठीक ठाक अछे आ इटा होछे माने मॉर्निंग टाइम आ आज होछे जनवरी 22 तारीख तो समस्त के जय श्री राम आ आजर वीडियो टा बहुत स्पेशल हेबा काजे की कहले आज 22 तारीख के केनथा काना करू छे हेटा तो आमे नाही जानी बट आमे काना करबो मैं आपण मन के डिटेल्स ब्लॉग रे मुई शेयर करबी तो आपण माने भी देखबार काजे बिल्कुल नहीं भूलबे जदी वीडियो के देखि काजे स्टार्ट करि छन तो एंड तक देखबे आ जदी एंड तक देखि छन बले लाइक ते निश्चय करबे आ केता लाला कमेंट्स करि के बतावे आ जदी चैनल के केही नुवा करि आसी छन तले सब्सक्राइब करबा लागि बिल्कुल नहीं भूलबे जल्दी जल्दी करी 1000 सब्सक्राइबर करि दो तो फाइनली इटा हमें रेडी हो गनु आ एबे जिमु हमें मंदिर सो केन के जिमु काणा करमु आपण मन के डिटेल्स देखाबी तो वीडियो ठीके बने रह तो हमें बाहर करु छ हमर वाहन जेंथि की हमें जिमु তারপরে এটা হচ্ছে আমার মেডিকেল সেন্টার আর এটা হচ্ছে আমার মেডিকেল যদি কেন মানে আমার মেডিকেল কি মানে ফুল দেখবার লাগি চাহছেন তো নিশ্চয় কমেন্টস করি করি বতাবে বড়িয়া হয়েছে নয়া মেডিকেল হয়েছে আর যদি এ সোনপুরের লোক আদব তো দেখিথিবে যেনতা বি তো দেখি পড়িবে তো এটা আমি মানে অদাদূর পলে আলু মুই ভাবলি সব আপন মানে সব মানে এরিয়া সব দেখি দেখি বোরিং হয়েছে তো আমি বি টিকে টিকে দেখা দেবে ভিডিওটা দেখবার লাগে ভাল লাগবা তো আজ তো সবে মানে ইয়াড়ে সাড়ে মন্দির যাচ্ছন কে কে নিজে ঘরে পূজা করছেন বহুত ধুমধাম মানুছেন আমার ইন্ডিয়াবাসীর লাগি আজ গোটে বহুত স্পেশিয়াল দিন তো আমি বি কিছু স্পেশিয়াল করে দেবো কহি করি এটা আমি বাহারি অনু মানে মন্দির যাবার কাজে তো ভিডিও থেকে বনে রহন বড়িয়া লাগবা আর কমেন্ট করি করি নিশ্চয় বতাবে ହଁ ହଁ ମୁଇଁ ଆପଣମାନଙ୍କେ ବତାବାର କାଜେ ଭୁଲି ଯାଇଛି ଆମେ କେନ୍କେ ଯାଉଛୁ ତ ସୋନପୁରରେ ଗୋଟେ ରାମ ମନ୍ଦିର ଅଛି ଯେନ୍ଟାକି ମଝିପଡ଼ାରେ ଅଛି ତ ଆମେ ସେନ୍କେ ଯାଉଛୁ ମନ୍ଦିର ଯିବାର କାଜେ ତ ଦେଖୁନ୍ ଆମେ ମନ୍ଦିର ଗଲା ପରେ କାଣା କାଣା କରୁଛୁ କାଣା ନାହିଁ ଆପଣମାନେ ବି ଭିଡ଼ିଓ ଟିକେ ବନେ ରହିବେ ଦେଖିବେ ଇଟା ଆମେ ମନ୍ଦିରକେ ପହଞ୍ଚିଗଲୁ ତାର ପରେ ଦେଖିଲୁ ଯେ ନା ଏଇନ କିଛି ବି ନାଇଁ ମିଳୁଥାଏ ପୂଜା ସାମାନ ତ ଆମେ ବି ଘରୁ କିଛି ନେଇକରି ନେଇ ଆସିଲୁ ତ ଆମେ ଏଇଟା ବସିଲେ ପଳେଇ ଆସିଲୁ ତାପରେ ଇନେ ମିଳୁଥିଲା କିଛି ଦିଆ ତ ଆମେ ଘରର ଲାଗି ବି କିଛିଟା ଦିଆ ନେଇ ଗନୁ ଆଉ ମନ୍ଦିରରେ ଜାଲବାର ଲାଗି ବି କିଛି ଦୀପ ନେଇ ଗନୁ ଆଉ ହେଟା ଫଲ ନେଇ ଗନୁ ମାନେ ଭଗବାନକେ ଭୋଗ ଚଢ଼ାବାର ଲାଗି ତାପରେ ଏଇଟା ଆସୁଛୁ ଗଲି ଖୁନ୍ଦି ଦେଇକରି କାଜିକି ଗାଡ଼ିକେ ମାନେ ବାହାରେ ରଖିଦେଇଥିଲୁ ହଁ ଆମେ ଚାଲି ଚାଲି ହିଁ ଯାଇଥିଲୁ ତ ଇଟା ଦେଖନ୍ ବହୁତ ଭିଡ଼ ହେଇଯାଇଛି ଆମେ ଫାଷ୍ଟ ଯେତେବେଳେ ଆସିଥିଲୁ ସେତିକି ବେଳେ ନା କିଛି ନେଇକରି ନେଇ ଆସିଥାଇ ବଟ୍ ମନ୍ଦିର ଭିଡ଼ ନେଇଥାଇ ପୁରା ଖାଲି ଖାଲି ଥିଲା ବଟ୍ ଏବେ ନା ପୁରା ବହୁତ ଭିଡ଼ ହେଇଯାଇଛି ପୁରା ମନ୍ଦିର ବାହାର ତକ ଲାଇନ୍ ଲାଗିଛନ୍ ଆପଣମାନେ ବି ଦେଖିପାରୁଥିବେ ତାପରେ ବାହାରେ ଆମେ ଜାଲି ପକାନୁ ଦିଆ ଫାଷ୍ଟ ଦୀପ ହିଁ ଜାଲିବାର ଥିଲା ତ ଆମେ ଜାଲି ପକାନୁ ତାପରେ ଲାଇନ୍ ଲାଗନୁ ଆଉ ଭଗବାନଙ୍କୁ ଦର୍ଶନ କଲୁ ଆପଣମାନେ ବି ଦର୍ଶନ କରି ପକାବି ଟିକେ ଟିକେ ତ ବେଶୀ ଭୟ ସଭରନି କରିକି ଆପଣମାନଙ୍କର ଲାଗି ମ୍ୟୁଜିକ୍ ଦେଇଦେଉଛି ଆପଣମାନେ ଭିଡ଼ିଓକୁ ଦେଖିକରି ଏନ୍ଜୟ କରିବେ ପୂଜାପୂଜି କରିସାରିଲା ପରେ ଫେର୍ ପଳେଇ ଆସିଲୁ ସେଦିନ ସୋମବାର ଥିଲା ତ ସୋମବାର ଦିନ ଲାଗି ଆମେ ଶିବଙ୍କର ମନ୍ଦିରକେ ଫେର୍ ପଳେଇ ଆସିଲୁ ଆଉ ପୂଜାପୂଜି କରିସାରିକରି ଫେର୍ ଥରେ ଆମେ ପଳାଲୁ ଘରକେ ତ ଫାଇନାଲି ଏଇଟା ପୂଜାପୂଜି କରିକରି ପଳେଇ ଆସିଲୁ ଆଉ ଏବେ ଆମକେ ରୁମ୍ରେ ଦୀପ ହିଁ ଜାଲବାର ଅଛେ ତ ଆମେ ଉଙ୍ଗୁରୀ ଚଟିକେ କାଟମୁ ତାପରେ ଦୀପ ଜାଲମୁ ତ ମୁଇଁ ଇଆଡ଼େ କରୁଥିବି ରୋଷେଇ କାଜେ ଡ୍ୟୁଟି ବି ଅଛେ ତ ରୋଷେଇ ହିଁ କରବାର୍କେ ପଡ଼୍ବା ତାପରେ ଯଦି ଦିଦି ମୁରୁଜା ମୁରୁଜା କାଟୁଛନ୍ ଦୀପ ଜାଲମୁ ଆଉ ଆପଣମାନେ ଆଜିର ଭିଡ଼ିଓ କି ବାହାରୁ ପୂଜାପୂଜି କରିସାରିକରି ଆସିସାରିଲା ପରେ ରୁମ୍ରେ ସଜେଇ ଦେଲୁ ତାପରେ ଆମେ ଟିକେ ଏଇନ ପକେଇଦେମୁ ରଙ୍ଗୋଲି
ଆଉ ରଙ୍ଗୋଲି ପକାଇ ସାରିଲା ପରେ ଆମେ ଦୀପ ଟିକେ ଜାଳିଦେମୁ। ଭଗବାନଙ୍କୁ ଯେତେବେଳେ ପ୍ରାଣ ଇଏ କରାହେଉଛି ସେତେବେଳେ ହିଁ ଆମେ ଦୀପ ଜାଳିମୁ। କାଜିକି ଆମକେ ତ ଆଉ ଅଲଗା ଟାଇମ୍ରେ ମାନେ ଦୀପ ଜାଳି ହିଁ ନାଇଁପାରୁ। ଆମେ କାଜିକି କହିଲେ ମୁଁ ଯିବି ଡ୍ୟୁଟି, ତାପରେ ଦିଦି ବି ଯିବେ ଡ୍ୟୁଟି, ତ ଆମ ରୁମ୍ରେ ଖାଲି କାହିଁ ଏନ୍ତା ରହିବା। ସେଥିଲାଗି ବୋଲିକିରି ଆମେ ଏତିକି ବେଳୁ ହିଁ ଦୀପ ଜାଳି ଦେଉଥିଲୁ। ଆଉ କିଏ କିଏ ତ ସକାଳୁ ହିଁ ଦୀପ ଜାଳି ଦେଇଛନ୍। ତ ଆପଣମାନେ ସକାଳୁ ଦୀପ ଜାଳିଛନ୍ କି ଏତିକି ବେଳେ ଜାଳିଛନ୍ କି କିଏ କିଏ ସନ୍ଧ୍ୟାବେଳେ ଜାଳିଲେ ନିଶ୍ଚୟ କମେଣ୍ଟସ୍ କରିକିରି ବତାବେ। ଆଜିର ଏଇ ଭିଡ଼ିଓଟା ଥିଲା ଜାନୁଆରୀ 22 ତାରିଖର ଭିଡ଼ିଓଟା। ତ ସମସ୍ତଙ୍କେ ଜୟ ଶ୍ରୀରାମ ଆଉଥରେ। ତ ଭିଡ଼ିଓକେ ମୁଇଁ ବେଶୀ ଲମ୍ବାନି କରିକିରି ଭିଡ଼ିଓକେ ଏହିନେ ଏଣ୍ଡ କରୁଛେ। ଆଉ କେନ୍ତା ହେଲା କମେଣ୍ଟ କରିକିରି ନିଶ୍ଚୟ ବତାବ। ଭିଡ଼ିଓକେ ଯଦି ଲାଷ୍ଟ ଡେ ଦେଖିଛନ୍ ବୋଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକିରି ନିଶ୍ଚୟ ବତାବେ। ଆଉ ଯଦି ଚ୍ୟାନେଲକେ ନୂଆ କରି ଆସିଛନ୍ ବୋଲେ ସବସ୍କ୍ରାଇବ୍ କରିବାର କାଜି ବିଲକୁଲ ନାଇଁ ଭୁଲବେ। ଟା ଟା ବାଏ, ଆଇ ଲଭ୍ ୟୁ ଅଲ୍।